ସୋରିଷ ଫୁଲ ଫୁଟିଛି। ତାହେଲେ ସୋରିଷ ବିଲକୁ ଆମେ ଯିବୁ ସୋରିଷ ଫୁଲ ତୋଳିବା ପାଇଁ। କାଲି ମାଆଙ୍କର ପୂଜାରେ ଲାଗିବ, ଚାହୁଁଛୁ ଯିବା ସୋରିଷ ଫୁଲ ତୋଳିବା। କେତେ ସୋରିଷ ଫୁଲ ହେଇଛି, ଖୋଳା ବି ହେଇଛି। ସୋରିଷ ଫୁଲ ଦୟା ନଦୀ ସାଇଡରେ ଗଛ ଗୁଡାକ ସବୁ ହେଇଛି। ଡାଳ ଗଛ ଦିଟା ଉପାଡ଼ି ଦିଅ, ମୂଳରୁ ଉପାଡ଼ି ଦିଅ ଦିଟା। ସିଧା ଧର। ଦୟା ନଦୀ ପଠାରେ ସୋରିଷ ଫୁଲ ଦେଖିବାକୁ ଆସ୍ତେ ଆସ୍ତେ ଆସ୍ଥାନରେ ଚିତା ପଡ଼ି ସାରିଲାଣି। ଠାକୁରଙ୍କ ପାଖରେ ଚିତା ପଡ଼ୁଛି, ଖଟୁଲିରେ ବି ଚିତା ପଡ଼ି ସାରିଛି। ଧାନ ଶୀଷଟା ବି ବହୁତ ସୁନ୍ଦର ଲାଗୁଛି। ମୋ ବୋଉ ଥିଲାବେଳେ ବି ଏମିତି ପକାଏ। ଦେଖନ୍ତୁ ଆମର ଆଜି ପିଠା ହେଉଛି, ପିଠା ଖାଇବୁ। ଆଉ ପିଠା କିଏ କରୁଛନ୍ତି ବି ଦେଖନ୍ତୁ, ଗୁରୁପ୍ରସାଦ ଦାସ। ତାଙ୍କୁ ପିଠା ଜଣା ଅଛି, ରୋଷେଇ ବି ଜଣା ଅଛି। ଏମିତି ରୋଷେଇ କରନ୍ତି ଆପଣ ହାତ କାମୁଡ଼ିକି ଖାଇଦେବେ, ଏମିତି ହାତ ଚାଟି ଚାଟି ଖାଇଦେବେ। ଏମିତି ରୋଷେଇ ଆପଣ ଥରେ ଖାଇଲେ ଜାଣିବେ। ଆପଣଙ୍କ ଯଦି ରୋଷେଇ କାର୍ଯ୍ୟ ଅଛି ତାହେଲେ ଆମକୁ ଫୋନ୍ କଲେ ଆମେ ବି ଯାଇକି ରୋଷେଇ କରିଦେବୁ, ଆମେ ସହଯୋଗୀ ହେବୁ। ଆଉ ସେପଟେ ଚିତା ପଡ଼ୁଛି, ସେଥିପାଇଁ ସମୟ ନାହିଁ, ଖାଇବା ପାଇଁ ବି ସମୟ ନାହିଁ। ସେଥିପାଇଁ ଆମର ଦି ପୁଅ ପିଠା କରିବାରେ ଲାଗି ପଡ଼ିଛନ୍ତି। ଆଉ ପିଠା ସରିଲେ ଆମେ ଖାଇବୁ। ଭୋକ ବି ଗଲାଣି ଜୋର, ସନ୍ଧ୍ୟା 7ଟା ବାଜିଲାଣି। ଠାକୁର ଘର ଚିତା ପଡ଼ି ସାରିଛି, ବର୍ତ୍ତମାନ ବାହାର ଚିତା ପଡ଼ିଲାଣି। ଅଧା ପଡ଼ିଛି, ଅଧା ପଡ଼ିଛି, ପୁଣି ଆହୁରି ଏତକ ରହିଲେଣି। ପଦ୍ମମଣ୍ଡଳ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏମିତି ପଦ୍ମମଣ୍ଡଳ ଗୋଟେ କାଟିବ, ମା ନିଶ୍ଚିତ ବିରାଜମାନ ହେବେ। ପଦ୍ମମଣ୍ଡଳ କଟା ସରିଲା, ତାପରେ ଘର ଭିତରେ ଚିତା ପଡ଼ିବ। ରାତି 10:30 ହେଲାଣି, ଚିତା ମାନେ ଅଧା ପଡ଼ିଛି ଘରରେ, ଆହୁରି ଘରେ ଅଧା ଅଛି। ଆଜି ରାତି 2ଟା ହେଇଯିବ ଆଜି ସରିଲା ବେଳକୁ। ଆଉ ଶୋଇବେନି, ପୁଣି ଠାକୁର ଗାଧେଇବା, ଠାକୁର ପୂଜା କରିବା। ଦେଖନ୍ତୁ ଏବେ ବର୍ତ୍ତମାନ ଆମର ଫାଇନାଲ ଚିତା ପଡ଼ି ସାରିଛି। ଦେଖିବା ବାହାର ଦାଣ୍ଡ ପଟକୁ ବର୍ତ୍ତମାନ ଘର ଭିତର ପର୍ଯ୍ୟନ୍ତ
ପୂଜା ପାଇଁ ରଜନୀଗନ୍ଧାର ମାଳ ଗୁନ୍ଥା ହେଉଛି। ଗେଣ୍ଡୁ ମାଳ ବି ଗୁନ୍ଥା ହେବ। ପଦ୍ମକଳ ଅଛି। ରଜନୀଗନ୍ଧା ମାଳ ଗୁନ୍ଥା ସରିଛି। ଏବେ ରାତି 12:40 ହେଲାଣି। ବର୍ତ୍ତମାନ ମୁଁ ଯାଉଛି ଫୁଲ ତୋଳିବାକୁ ଯିବି। ଏଇନା ସକାଳ ହେଲେ ଫୁଲ ମିଳିବନି। ଏବେ ରହୁଛି, ପରବର୍ତ୍ତୀ ଭିଡ଼ିଓଟି ମୁଁ ଆପଣଙ୍କୁ ମାଙ୍କ ପୂଜା ବିଷୟରେ ଜଣାଇବି। ରହୁଛି, ଗୁଡ୍ ବାଏ, ଗୁଡ୍ ନାଇଟ୍।